ମିନାଇ ଏ ମିନାଇ କ'ଣ କରୁଛୁ? କ'ଣ କହୁଛୁ କହ। ଆଜି ପୁଣି ତୋର କ'ଣ କମ୍ପ୍ଲେନ୍ ଅଛି କହିଲୁ ମୋତେ ମୁଁ ଶୁଣେ। ଆରେ ନାଇଁ ମ ଆଜି କିଛି କମ୍ପ୍ଲେନ୍ ଫମ୍ପ୍ଲେନ୍ ନାହିଁ ଯେ ଗୋଟେ କଥା ପଚାରିବା ପାଇଁ ଯାଉଥିଲି ଯେ ତୁ କ'ଣ ଏମିତି ଗୋଟେ ହାଲିଆ ଲାଗିକି ଶୋଇଛୁ ଆଉ। ଆରେ ନାଇଁ ମୁଁ ହାଲିଆ ହେଇକି କ'ଣ ଶୋଇଛି, ସେ ଭିଡ଼ିଓ ଏଡ଼ିଟିଂଟା ଟିକେ କରୁଥିଲି ତ। ଆରେ ଭିଡ଼ିଓ ସୁଟିଂ ଯାହା କରିବ ତାକୁ ଏଡ଼ିଟିଂ କରିବା ପାଇଁ ଭାରି କଷ୍ଟ ଲାଗୁଛି। ହଉ ସେ କଷ୍ଟ ଯାହା ବି ହେଲେ ତୋତେ କରିବା ପାଇଁ ପଡ଼ିବ। ଆଉ ତୋତେ ଗୋଟେ ପ୍ରସ୍ତାବ ଦେବି, ତୁ ସେ ଗୋଟେ ପ୍ରସ୍ତାବ ରଖିବୁ, ଗୋଟେ କଥା ତୋତେ କହିବି, ପଚାରିବି, କଥାଟେ ରଖିବୁ। ପ୍ରସ୍ତାବ ମାନେ କେଉଁ ପ୍ରସ୍ତାବ, କେମିତିଆ କ'ଣ ପ୍ରସ୍ତାବ କହୁନୁ? ଆରେ ମୁଁ କ'ଣ କହୁଥିଲି କି ତୋର ତ ବହୁତ ଗୁଡ଼ିଏ ସବସ୍କ୍ରାଇବର୍ ଅଛନ୍ତି, ତୋର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ତୁ ଦେଉଛୁ, ଯେଉଁଟାକି ପେନ୍ଡ୍ରାଇଭ୍ ଦେଉଛୁ, ବହି ଫହି ଦେଉଛୁ, ଯାହା ବି ହେଲେ ଗୋଟେ ତୋର CPU ଦେଉଛୁ, PC ଦେଉଛୁ ଆସେମ୍ବଲି କରିକିରି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ମାନେ କ'ଣ ପୂଜା ପାର୍ବଣ ଟାଇମିଂ ଷ୍ଟାର୍ଟ ହେଇଗଲାଣି। ବିଶ୍ୱକର୍ମା ପୂଜା ରାତି ପାଇଲେ ବିଶ୍ୱକର୍ମା ପୂଜା, ଆଉ ଗୋଟେ ଦିନ 2 ଦିନ ଛାଡ଼ିକିରି ଗଣେଶ ପୂଜା। ସମସ୍ତେ ସବୁ ଗୋଟେ ଡିସ୍କାଉଣ୍ଟ ଦିଅନ୍ତି, ତୁ ଗୋଟେ କ'ଣ ଡିସ୍କାଉଣ୍ଟ କରି ଦେଉନୁ? ତୋର ଯେଉଁମାନେ PC ନେଉଛନ୍ତି, ଯେଉଁମାନେ ନେଉଛନ୍ତି ବହି ଫହି ପେନ୍ଡ୍ରାଇଭ୍ ଯେଉଁ ନେଉଛନ୍ତି, ବିଶେଷ କରି ଯେଉଁମାନେ CPU ନେଉଛନ୍ତି ତୋ ପାଖରୁ, ଗୋଟେ ସ୍ପେଶାଲ୍ ଡିସ୍କାଉଣ୍ଟ କ'ଣ ଗୋଟେ କହୁନୁ? ଆରେ ହେଇ ଭଲ ପ୍ରସ୍ତାବଟା ତୁ ଅବଶ୍ୟ ଦେଉଛୁ ଯେ, ଆଉ କେତେ ଟଙ୍କା କେମିତି କ'ଣ ଡିସ୍କାଉଣ୍ଟ କରିହେବ ତୁ ଗୋଟେ କହୁନୁ? ଆରେ କେତେ କମେଇବା କ'ଣ, ସେଇ ତ କହିଲି 1000, 1200, 1500, 1400 ବା ଯାହା ବି ଗୋଟେ। ମୁଁ ଜାଣିଛି ତୋର ଅବଶ୍ୟ ତୁ ବେଶୀ ପଇସା ରଖୁନୁ, କିନ୍ତୁ କ'ଣ ଗୋଟେ କରିକିରି ଡିସ୍କାଉଣ୍ଟଟା କରିବୁ ଆଉ କ'ଣ। 14,500 ଟଙ୍କାରେ ମୁଁ ଯେଉଁ ଦେଉଛି i5ର 3rd ଜେନେରେସନ୍ i5 ପ୍ରୋସେସର୍ ଦେଉଛି, 16 GB RAM ଦେଉଛି, 256 SSD ଦେଉଛି, ଆଉ ହାର୍ଡ଼ ଡିସ୍କ ଦେଉଛି 5 GBର ହାର୍ଡ଼ ଡିସ୍କ ଦେଉଛି। 14,500 ଟଙ୍କା ରହୁଛି। ୱାଇଫାଇ ରିସିଭର ବି ତା ସହିତ ଦେଉଛି, ଯେଉଁଟାକି ଇଣ୍ଟରନେଟ୍ ଚଲେଇବା ପାଇଁ। ତାରି ଉପରେ ଡିସ୍କାଉଣ୍ଟ କେତେବେଳେ କ'ଣ ଦେବା କହୁନୁ ମୋତେ? ସେଥିରେ ଅବଶ୍ୟ ମୁଁ ବିଶେଷ କିଛି ଲାଭ ରଖେନି, କାରଣ ଆମର ପଶ୍ଚିମ ଓଡ଼ିଶାର ଯେଉଁ ସବୁ ମାନେ ସପୋଜ୍ ମାନେ ଉପାନ୍ତ ଏରିଆ ଯେଉଁ ସବୁ ଅଛନ୍ତି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ, ଆଉ ତୁମର ଯେଉଁ ଟିକେ ମାନେ ଭିତର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁଟାକି ମାନେ ଟିକେ ତାଙ୍କ ଏରିଆରେ ଟିକେ ପ୍ରାଇସ୍ ଗୁଡ଼ା ଟିକେ ଅଧିକା ପଡ଼େ। ହଉ ସେଇଆ କର, ତାମାନେ ଆନାଉନ୍ସମେଣ୍ଟଟା କରିଦିଅ, ଯେଉଁ ଡିସ୍କାଉଣ୍ଟ ସ୍ପେଶାଲ୍ ଡିସ୍କାଉଣ୍ଟ ଦିଆହେବ, ଆନାଉନ୍ସମେଣ୍ଟ ଗୋଟେ କରିଦିଅ ଆଉ କ'ଣ। ହଁ ସେଇଆ କଲେ ହୁଅନ୍ତା। ତାମାନେ କାଲିଠାରୁ ଆନାଉନ୍ସମେଣ୍ଟ କରିଦେବା ନହେଲେ। କାଲିଠାରୁ ଆଉ କ'ଣ, ଆଜିଠାରୁ ତ ଯଦି ଆନାଉନ୍ସମେଣ୍ଟ କରିବା ତାହେଲେ ଆଜିଠାରୁ କରିବା। ଯେ ଯେଉଁ i5 ପ୍ରୋସେସର୍, i5ର ପ୍ରୋସେସର୍, 16 GB RAM, 256 SSD, 500 GB ହାର୍ଡ଼ ଡିସ୍କ, ଆଉ ଗୋଟେ ୱାଇଫାଇ ରିସିଭର, ଯେଉଁଟା ନେଟ୍ ଚଲାଇବା ପାଇଁ ଯେଉଁଟା ରିସିଭର ଗୋଟେ ଲାଗେ, ସେଇଟାକୁ 13,500 ଟଙ୍କା ନେଲେ କରିଦେବା। ଆଉ 14,500 ଟଙ୍କା ଯେଉଁଟା ରହୁଥିଲା ସେଇଟାକୁ 13,500 ଟଙ୍କା କରିଦେବା ଆଉ କ'ଣ। ଏଇ ତ ଡିସ୍କାଉଣ୍ଟ ଆଉ କ'ଣ, କିନ୍ତୁ ବେଶୀ ଦିନ ଦେଇ ହେବନି। ବିଶ୍ୱକର୍ମା ପୂଜା ପାଇଁ ଏଇ ଡିସ୍କାଉଣ୍ଟଟା ରହୁ, ଆଉ ଆମର କ'ଣ ଗଣେଶ ପୂଜା ପାଇଁ ଡିସ୍କାଉଣ୍ଟଟା ରହୁ। ଏଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହୁ ଆଉ କ'ଣ। ଠିକ୍ ଅଛି, କାଲିଠାରୁ ତାହେଲେ ଇଏ ମାନେ ରବିବାର ଠାରୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ ରବିବାର, ଏଇ 7 ଦିନ ଭିତରେ ଡିସ୍କାଉଣ୍ଟଟା ନହେଲେ ରହୁ ଆଉ କ'ଣ। 13,500 ଟଙ୍କାରେ ଯେଉଁଟା 14,500 ଟଙ୍କାରେ ମୁଁ ଦେଉଥିଲି, ସେଇଟା ହାର୍ଡ଼ ଡିସ୍କ ରହିବ, ପ୍ରୋସେସର୍ ରହିବ i5ର, 16 GB RAM ରହିବ, ସେଇଟାକୁ କରିଦେବା ନହେଲେ। ଆଉ ଡିସ୍କାଉଣ୍ଟ ଆଉ କ'ଣ କରିବା, ଆଉ ଅଧିକା କିଛି କରିହେବନି। 13,500 ଟଙ୍କାରୁ ଆଉ ତ କିଛି ତଳକୁ ଖସେଇ ହେବନି। ହଉ ଠିକ୍ ଅଛି, ତାହେଲେ ସେଇଆ କର, ଆନାଉନ୍ସମେଣ୍ଟ କରିଦିଅ। ହଉ ତାହେଲେ ଆନାଉନ୍ସମେଣ୍ଟ କରିଦେବା। ଯେଉଁମାନେ ନେବେ 13,500 ଟଙ୍କାରେ ରହିଲା ଆଉ କ'ଣ। ଯେଉଁମାନେ 13,500 ଟଙ୍କାରେ ନେବେ, ସପୋଜ୍ 10,000 ଟଙ୍କା ଆଡ଼ଭାନ୍ସ କରିବେ, ମୁଁ ସେମାନଙ୍କ ପାଇଁ ତିଆରି କରିବି। ତିଆରି କରିବାର ଯେକୌଣସି ମାନେ ଓଡ଼ିଶାର ଯେକୌଣସି ଜାଗାରେ ହୁଅନ୍ତୁ ନା କାହିଁକି, ମୁଁ ତାକୁ ପଠାଇଦେବି, ବସ୍ରେ ଆପଣଙ୍କ ପାଇଁ ପଠାଇଦେବି। ବରୁଣ୍ଡା ବସ୍ଷ୍ଟାଣ୍ଡକୁ ଯାଇକିରି ସବୁ ପ୍ୟାକିଂ କରିକିରି ସବୁ ଯାକ ସଫ୍ଟୱେର୍ ଇନଷ୍ଟଲ୍ କରି ସବୁ ପଠାଇଦେବି। ଆଉ ଗୋଟେ କଥା ହେଉଛି ଯେ ସେଥିରେ ଯାହା ଯାହା ସବୁ ମାନେ ଦେବି, ସେ ବିଷୟରେ ମୁଁ କହିଦେଉଛି। ଯାହା ଯାହା ସବୁ ଦେବି ସେଇଟା ହେଉଛି ଆପଣଙ୍କର ୱିଣ୍ଡୋ 10 ଅପରେଟିଂ ସିଷ୍ଟମ୍ ଦେବି, ତାର ଫଟୋସପ୍ ଦେବି, PageMaker ଦେବି, କୋରେଲ୍ର ଦେବି, ଓଡ଼ିଆ ଟାଇପିଂ ଦେବି, Calligraphy ଫଣ୍ଟ ଦେବି, ଏବଂ ତାର ସବୁ ଯାକ ସଫ୍ଟୱେର୍ ଦେବି। PageMaker ଭିଡ଼ିଓ କ୍ଲାସ୍ ଦେବି, PageMaker କେମିତି କ'ଣ ଶିଖିବେ ତାର ଫର୍ମାଟ୍ ଗୁଡ଼ା ଦେବି, ଫଟୋସପ୍ର ଫର୍ମାଟ୍ ଗୁଡ଼ା ବି ଦେବି, ସେଟା କେମିତି କ'ଣ ଶିଖିବେ, ଏବଂ ତାର ଭିଡ଼ିଓ କ୍ଲାସ୍ ବି ଦେବି। କୋରେଲ୍ର ସବୁ ଫର୍ମାଟ୍ ଗୁଡ଼ା ଦେବି, ଯଥା ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍, ଜନ୍ମଦିନ ଫର୍ମାଟ୍ ସେଗୁଡ଼ା କେମିତି କ'ଣ ହେବ ସେଗୁଡ଼ା ସବୁ ଦେବି। ଆଉ ତାପରେ ଜିନିଷଟା ଦେବି କ'ଣ, ତାର ସଫ୍ଟୱେର୍ ଗୁଡ଼ା ସବୁ ଇନଷ୍ଟଲ୍ କରି ଦେବି, ସବୁ ରେଡ଼ିମେଡ଼୍ କରିକି ଦେବି। ତେବେ ମୋତେ କଲ୍ କରନ୍ତୁ, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ 10,000 ଟଙ୍କା ଯଦି ପେମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ତିଆରି କରିକିରି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପଠାଇବି। ଆଉ ଯେଉଁଦିନ ତିଆରି ସରିବ ସେ ରେଷ୍ଟ ଆମାଉଣ୍ଟ ଆପଣ ପେମେଣ୍ଟ କରିଦେଲେ ମୁଁ ଆପଣଙ୍କୁ ପଠାଇଦେବି।